ସମ୍ବଲପୁର ଜିଲ୍ଲା ଯମନକିରା ବ୍ଲକ ଫାଶିମାଳ ଆଞ୍ଚଳିକ ମହାବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସଭା ମହାବିଦ୍ୟାଳୟର ଅଧ୍ୟକ୍ଷ ଜ୍ୟୋତ୍ସ୍ନାରାଣୀ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଗଣେଶଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛା ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଯମନକିରା ଜୁନ୍ 2 ଜିଲ୍ଲା ପରିଷଦ ସଭ୍ୟା ସୁଜାତା ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେଡି ନେତା ମିଲନ ଖୁଣ୍ଟିଆ, ଶୁଭାରାମ ପ୍ରଧାନ, ନବୀନ ପଟେଲ, ଅଧ୍ୟାପକ ରୁଦ୍ରନାରାୟଣ ମିଶ୍ର ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଗଣିତ ଅଧ୍ୟାପକ ରଞ୍ଜନ କୁମାର ଭୟାନ୍ସା ସ୍ୱାଗତ ଭାଷଣ ଦେଇଥିବା ବେଳେ ଇଂରାଜୀ ଅଧ୍ୟାପକ ରୁଦ୍ରନାରାୟଣ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ରାସାୟନ ବିଜ୍ଞାନ ଅଧ୍ୟାପକ ଦେବାନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଲବଣୀ ଧର ବାରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଛାତ୍ରଛାତ୍ରୀମାନେ ବିଭିନ୍ନ ନାଚ ଏବଂ ମନୋରଞ୍ଜନ ଧର୍ମୀ ଖେଳ ପରିବେଷଣ କରିଥିଲେ। ରାଣୀ ଦଳବେହେରା, ଅଧ୍ୟକ୍ଷା ଫାଶିମାଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଜି ଆମ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଆମେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ସୁଜାତା ଖୁଣ୍ଟିଆଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ମଧ୍ୟ ଆମ ଗଣରେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ ମନୋରଞ୍ଜନ କାର୍ଯ୍ୟକ୍ରମ କରି ତାଙ୍କୁ ଆନନ୍ଦିତ କରିଥିଲେ ଏବଂ ନିଜେ ମଧ୍ୟ ଆନନ୍ଦିତ ହୋଇଥିଲେ। ଏମିତି ଦିନସାରା ଉତ୍ସବ ଲାଗି ରହିଥିଲା। ଛାତ୍ରଛାତ୍ରୀ ରେଗିଂ କରିବେ ନାହିଁ ବୋଲି ମଧ୍ୟ ଶପଥ ନେଇଥିଲେ ଏବଂ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରିଥିଲେ। ଏମିତି ସୁଖରେ ସୁଖରେ ଆଜି ଦିନଟି ଆମର ପରିସମାପ୍ତି ଘଟିଛି। ପ୍ରାଚୀ ନାୟକ, ମୁଁ ଦ୍ୱିତୀୟ ବର୍ଷ ବିଜ୍ଞାନର ଛାତ୍ରୀ ଅଟେ। ଆଜିର ସ୍ୱାଗତମ ସମ୍ବର୍ଦ୍ଧନା ଆମର ବହୁତ ଖୁସିରେ ଅନୁଷ୍ଠିତ ହୋଇଥିଲା। ତ ଆମ ପିଲାମାନେ ଯେଉଁମାନେ ଥିଲୁ, ମ୍ୟାମ୍ ସାର୍ଙ୍କ କଥା ବହୁତ ଭଲରେ ମାନିଲୁ, ଆଉ ଯାହା ଆମକୁ ସୂଚନା ଦେଇଥିଲେ ଆମେ ତାହା ଅତି ଭଲରେ ମାନିକି ଚଳିଲୁ। ଆଉ ଆମେ ବହୁତ ଖୁସି ଅଛୁ ଯେ ଆମକୁ ମ୍ୟାମ୍ ସାର୍ମାନେ ବହୁତ ଆଶ୍ୱାସନା ଦେଇଛନ୍ତି। ତ ଆମେ ଆଉ ଇଚ୍ଛା କରୁଛୁ ଯେ ଆମ କ୍ୟାମ୍ପସ୍ ଯେମିତି ମାନେ କିଛି ଡେଭଲପ୍ ଏତେ ବି ହେଇନି, ତ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମ କ୍ୟାମ୍ପସ୍ ପାଇଁ କିଛି କରିବେ। ସେଥିପାଇଁ ମୁଁ ସୁଜାତା ଖୁଣ୍ଟିଆ, ଜିଲ୍ଲା ପରିଷଦ ଜୋନ୍ 1, ଯମନକିରା ବ୍ଲକ। ଆଜି ଫାଶିମାଳ କଲେଜରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଥିଲା, ଯେଉଁଥିରେ କି ଆଜି ଆମେ ଆସିଥିଲୁ। ମୁଇଁ ସବୁବେଳେ ଚାହୁଁଛେ ଯେ ମୋର ଅଞ୍ଚଳର ବିକାଶ ହଉ, ମୋର ଅଞ୍ଚଳ କେନ୍ତା ଭଲକି ଡେଭଲପମେଣ୍ଟ କରୁ, ଶିକ୍ଷାନୁ ନେଇକିରି, କୃଷିରୁ ନେଇକିରି, ହସ୍ପିଟାଲରୁ ନେଇକିରି, ସବୁକିଛି ବାବଦରେ ମୋର ଅଞ୍ଚଳ ଡେଭଲପ୍ କରୁ। ଆଉ ଆଜି ଆମର ଫାଶିମାଳ କଲେଜରେ ମୁଁ ସବୁଆଡ଼େ ଆମେ ବୁଲିକି ଦେଖିଲୁ, ଫାଶିମାଳ କଲେଜର ଅବସ୍ଥା ଭଲ ନେଇନ। ଆଉ ଯେନ୍ଟାକି ମୁଇଁ ପ୍ରଶାସନକେ ଅନୁରୋଧ କରିବି କି ନିଶ୍ଚିତ ଭାବରେ ଏଇ କଲେଜର ଡେଭଲପ୍ ହଉ, ଛୁଆମାନେ ଭଲ ଭାବରେ ଶିକ୍ଷା ଉପଲବ୍ଧି କରିପାରୁ। ଯମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।